ଅସହାୟ ଦୃଷ୍ଟିହୀନଙ୍କ ଆଶାବାଡ଼ି ସେମାନଙ୍କ ଆଖିରେ ଲୁହ ଦେଖିଲେ ଆଙ୍କ ଛାତିରେ କୋହ ଉଠିଯାଏ ସେମାନଙ୍କ ସବୁ ଦୁଃଖ କଷ୍ଟର ସାଥି ସାରିଛନ୍ତି ଆଜି ଆମେ ସେହିଭଳି ଜଣେ ବିରଳ ବ୍ୟକ୍ତିତ୍ୱଙ୍କ ସହ ଆଲୋଚନା କରିବା ଆମ ସହ ଅଛନ୍ତି ଓଡ଼ିଶା ଲୁଇସ୍ ବ୍ରେଲ୍ ଫାଉଣ୍ଡେସନ୍ର ଫାଉଣ୍ଡର ତଥା ବ୍ଲାଇଣ୍ଡ ସ୍କୁଲ୍ର ପୂର୍ବତନ ସଙ୍ଗୀତ ଶିକ୍ଷକ ଶ୍ରୀଯୁକ୍ତ ଯୁଧିଷ୍ଠିର ସାହୁ ସାର୍ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ସାର୍ ଏଇ ଯେଉଁ ପ୍ରେରଣା ଇଏ ଯେଉଁ ଭଲ ପାଇବା ସେମାନଙ୍କ ପ୍ରତି ସେମାନଙ୍କର ସବୁ ଦୁଃଖ କଷ୍ଟରେ ଆପଣ ଯେଉଁ ରହିଛନ୍ତି ସେ ପ୍ରେରଣା କେଉଁଠୁ ପାଇଲେ କ'ଣ ଆପଣଙ୍କ ସେ ବିଷୟରେ କହିବାକୁ ଚାହିଁବେ କହିବାକୁ ଗଲେ ପ୍ରଥମରେ ଅନୁଭୂତିରୁ ଅନୁଭବ ହୁଏ ମୋର ଯେଉଁ ଅନୁଭୂତି ଯାହା ମୁଁ ଦେଖିଲି ତାକୁ ମୁଁ ଅନୁଭବ କଲି ସେହି ହିସାବରେ ପ୍ରଥମରେ ଗୋଟେ ନଜର ଆସିଲା ଯେ ଜଣେ ସାଧାରଣ ଶିକ୍ଷକ ଗ୍ରାଜୁଏଟ୍ ଇନ୍ ଇଂଲିଶ ସିଏ ବାଳକାଟିରେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଟିଚର୍ସିପ୍ କରୁଥିଲେ ମ୍ୟାନେଜମେଣ୍ଟ ସହିତ ତାଙ୍କର ଅପଡ଼ ହେଲା ଯାହାଫଳରେ ମ୍ୟାନେଜମେଣ୍ଟ ତାକୁ ବାହାର କରିଦେଲା ଏବଂ ତାଙ୍କର ଏମିତି ଦୁରବସ୍ଥା ହେଲା ଯେ ଶେଷରେ ଖୋର୍ଦ୍ଧା କଲେଜରେଟ୍ ସାମ୍ନାରେ ବସିକିରି ଭିକ ମାଗିଲେ ସେଇଗୁଡ଼ାକ ଯେତେବେଳେ କନକ ଟିଭିରେ ମୁଁ ଦେଖିଲି ଆଉ ସେଇଗୁଡ଼ାକ ହିଁ ମୋ ମନକୁ ହୃଦୟକୁ ସ୍ପର୍ଶ କରିଥିଲା সেই তো এই কামে কিছু করে পারি বলে মো মনে গোটে আসছিল আতবে অর্কস টিভি জন রিপোর্টর বন্ধুবি যাইলে মো সেই এবং কনক টিভি রমেশ আই জন যাই সেটা কভর করে সেই তো গোটা পরে গোটে গলি কন্দি জিয়ে দুখী রঙ্কি ଅଭାବୀ ଗରିବ ଅସହାୟ ଯେଉଁଠୁ ଯାହା ଖବର ପାଏ କାହାକୁ ଚୁଡ଼ାମୁଠେ କାହାକୁ ଚାଉଳ ମୁଠେ କାହାକୁ ଲୁଗା ଖଣ୍ଡେ କାହାକୁ ଗାମୁଛା ଖଣ୍ଡେ ଦେଇ ଏବଂ ପ୍ରତି ବର୍ଷ ମୁଁ ପ୍ରାୟ ପାଞ୍ଚଶହ ଛଅଶହ ଶୀତ ବସ୍ତ୍ର ବଣ୍ଟନ କରେ ଏଇଭଳି ଭାବରେ ମୋର କାମ ଆରମ୍ଭ କଲି ତାପରେ ପରେ ଆମର କୋଭିଡ଼ ଆରମ୍ଭ ହୋଇଗଲା ମୁଖ୍ୟମନ୍ତ୍ରୀଙ୍କ ଅପିଲରୁ ମୁଁ ଟିକେ ଅଧିକ ଇଏ ହେଲି ଅନୁପ୍ରାଣିତ ହେଲି मुख्यमन्त्रीको रिलिफ फ्डको लक्षे दस हजार मोर म कार्यक्रम अध्याप वर चार वर्ष होला प्रति जो भल पढ गए फाउसै बनाइले तोर पढिवा सामग्री हौ कि तर ड्रेस कथा से सेमा सब भल मन्द कर्जक्रम आउँदै जो दिमी आमि टपर म पुरस्कृत गरिमा सार सर् के ମୁଁ ଦେଖିଲି ଯେ ସାଧାରଣ ପିଲାମାନେ ଯଦି ଭଲ ରେଜଲ୍ଟ କରନ୍ତି କୃତିତ୍ୱ ସହ ପାସ୍ କରନ୍ତି ସେମାନଙ୍କୁ ମାନେ ଅଭିଭାବକଠୁ ଆରମ୍ଭ କରିକିରି ବ୍ଲକ୍ ଜିଲ୍ଲା ସମସ୍ତେ ତାଙ୍କୁ ମାନେ ଇଏ ଉତ୍ସାହିତ କରି ସମ୍ବୋଧିତ କରନ୍ତି କିନ୍ତୁ ଏଇ ଯେଉଁ ଦୃଷ୍ଟି ବାଧିତ ପିଲାମାନେ ବଣମଲ୍ଲୀ ବଣେରେ ଝଡ଼ିଯାଏ ୟାଙ୍କର କୃତିତ୍ୱଟା ଲୋକଲୋଚନକୁ ଆସିପାରିଲା ନାହିଁ ସେଇଟା ମୁଁ ଟିକିଏ ଫିଲ୍ କଲି ନିଜେ ତେଣୁ ମୁଁ କହିଲି ନାଇଁ ଏମାନଙ୍କ ପାଇଁ ମୁଁ ହିଁ ଓଡ଼ିଶାରେ ପ୍ରଥମକିରି ଏଇ ସମ୍ବର୍ଦ୍ଧନା ଟପର ବା ଯେଉଁମାନେ କୃତିତ୍ୱରେ ଉତ୍ତୀର୍ଣ୍ଣ ହେଲେ ସେମାନଙ୍କୁ ପ୍ରତି ବର୍ଷ ପ୍ରତି ସ୍କୁଲରୁ ଗୋଟିଏ ଗୋଟିଏ ପିଲାକୁ ମୁଁ ଟପରରେ ଯିଏ ତାଙ୍କ ସ୍କୁଲର ତାକୁ ସମ୍ବର୍ଦ୍ଧିତ କରିବା ପାଇଁ ସ୍ଥିର କଲି ତା ସହିତ ଦୃଷ୍ଟି ହୀନ ସମାଜ ପାଇଁ ଯେଉଁମାନେ କିଛି ଭଲ କାର୍ଯ୍ୟ କରିଛନ୍ତି କରୁଛନ୍ତି ସେମାନଙ୍କୁ ମଧ୍ୟ ସମ୍ବୋଧିତ କରିବା ପାଇଁ ସ୍ଥିର କରି ଏହି ଅନୁଷ୍ଠାନଟି ଆରମ୍ଭ କଲି ସାର୍ ପିଲାମାନେ ହିଁ କାହିଁକି ଆପଣଙ୍କୁ ଏତେ ପସନ୍ଦ ସେମାନଙ୍କ ସହିତ ଆପଣ ସେହି ସ୍କୁଲରେ ପାଠ ପଢ଼ାଉଥିଲେ ଏମିତି କେତେ ଭଲ ପ୍ରଦର୍ଶନ କରିଥିବା ପିଲାଙ୍କୁ ବି ଆପଣ ନିଜ ହାତରେ ଗଢ଼ି ତୋଳିଥିବେ ତ ସେମାନଙ୍କ ପ୍ରତି ଏତେ ସଫ୍ଟକର୍ଣ୍ଣର ସେମାନେ ସେମାନଙ୍କ ପ୍ରତି ଏତେ ଭାବନା ଆପଣଙ୍କର କେମିତି ଅଚାନକ ଏମିତି ବଢ଼ିଲା ଆପଣଙ୍କର ତା ପ୍ରତି କ'ଣ ଆପଣଙ୍କର ଅଭିଜ୍ଞତା କହିବେ ମୁଁ ତ ପ୍ରଥମରୁ କହିଛି ଯେ ଅନୁଭୂତିରୁ ଅନୁଭବ ତେଣୁ ମୁଁ ଜଣେ ଆଜନ୍ମନ ଦୃଷ୍ଟି ବାଧିତ ସେହି ବିଦ୍ୟାଳୟରେ ପାଠ ପଢ଼ୁଥିଲି ତାପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ମୁଁ ଦୁଇଟା ବିଷୟରେ ସଙ୍ଗୀତ ଆଚାର୍ଯ୍ୟ କୋର୍ସ କରିକିରି ଉତ୍ତୀର୍ଣ୍ଣ ହୋଇଛି ଏବଂ ଯେହେତୁ ସେମାନେ ଏଇ ସମାଜର ଦୃଷ୍ଟି ବାଧିତ ସମାଜର ଜଣେ ଜଣେ ଯେଉଁଭଳି ମାନେ ମୁଁ ଯେଉଁଭଳି ଚଳିଥିଲି ଅନୁଭବ କରିଥିଲି ଅନୁଭୂତି ହେଇଥିଲା ମୋର ମୁଁ ସେମାନଙ୍କର ସେୟା ହେଉଥିବ ବୋଲି ଭାବିକିରି ସେମାନଙ୍କ ପ୍ରତି ମୋର ଯତ୍କିଚିତ ଏଇ ଯେ ପ୍ରଦର୍ଶନ ଆଗକୁ ସାର୍ ଫାଉଣ୍ଡେସନ୍ ତ ଚାଲିଛି ଆପଣ ପିଲାଙ୍କ ପ୍ରତି ସବୁବେଳେ ଭଲ ପାଇବା ବି ରଖିଛନ୍ତି ଆପଣ ତାଙ୍କ ସହ ସବୁବେଳେ ଅଛନ୍ତି ବି ତେବେ ଆଗକୁ ସେମାନଙ୍କ ପାଇଁ କ'ଣ କ'ଣ ପ୍ଲାନିଂ ରଖିଛନ୍ତି କିଛି ଆଗକୁ କିଛି ଏମିତି ବଡ଼ କାର୍ଯ୍ୟକ୍ରମ ରହିଛି କି ଆଗକୁ ବର୍ତ୍ତମାନ ସୁଦ୍ଧା ତ ମୁଁ ସେମିତି କିଛି ଚିନ୍ତା କରିନି ମୋର ସୀମିତ ସମ୍ବଳ ଭିତରେ ମୋର ଯାହା ପେନ୍ସନ୍ ପଇସାରୁ ମୁଁ କିଛି କାଟିକୁଟି ରଖି ସଞ୍ଚୟ କରି ଏହି କାମ କରେ ଆଗକୁ ମୁଁ ପ୍ରତିବର୍ଷ ଗୋଟିଏ ଦୁଇଟା ପିଲାକୁ କିଛି ଆର୍ଥିକ ସାହାଯ୍ୟ ଦିଆ ତାର କଲେଜ ଆଡ଼ମିସନ୍ ହେଉ ବା ମେସ୍ ଚାର୍ଯ୍ୟ ହେଉ ସେଇଭଳି ଏମିତି କିଛି ପିଲାଙ୍କୁ ତ ସାହାଯ୍ୟ ଦେଇ ଆସୁଛି ଦେଉଛି ଆଉ ଆଗକୁ ଏପର୍ଯ୍ୟନ୍ତ ମୁଁ ଚିନ୍ତା କରିନି କ'ଣ କରିପାରିବି ମୁଁ ସେଇଟା ମୁଁ ଏପର୍ଯ୍ୟନ୍ତ ଭାବିପାରିନି ନିଶ୍ଚିତ ଭାବରେ ବଣ ମଲ୍ଲୀ ଆଉ ବଣରେ ଫୁଟିବନି ଏଥର ସହରରେ ବି ବାସିବ ଦୃଷ୍ଟିହୀନଙ୍କ ପାଇଁ ସତେ ଯେମିତି ଏକ ଆଶାବାଡ଼ି ସଦୃଶ ହୋଇଛନ୍ତି ଯୁଧିଷ୍ଠିର ସାହୁ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦ ମହାପାତ୍ରଙ୍କ ସହ ବିଶ୍ୱନାଥ ବିଷୟ ଅର୍ଗଜ ନ୍ୟୁଜ୍